ଚାଲନ୍ତୁ ଏକ ଯାତ୍ରାରେ ଯୋଗ ଦେବା, ଯେଉଁ ଯାତ୍ରା କେବଳ ରଥର ନୁହେଁ, ମନୁଷ୍ୟର ଭଗବାନଙ୍କ ସହିତ ମିଳନର। ଯେଉଁ ଉତ୍ସବ ପାଇଁ ବିଶ୍ୱ ଅପେକ୍ଷା କରେ 365 ଦିନ। ଯେଉଁ ଦୃଶ୍ୟ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି। ଆଜି ଆମେ ଗପ କରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର, ଯାହାକି କୌଣସି ହଲିଉଡ୍, କୌଣସି କ୍ରୀଡ଼ା କାର୍ଯ୍ୟକ୍ରମ ପରି ନୁହେଁ, ମାତ୍ର ଏହା ତ ଭକ୍ତିର ମହାକୁମ୍ଭ, ବିଶ୍ୱାସର ମେଳା ଓ ଓଡ଼ିଆ ଅସ୍ମିତାର ପରାକାଷ୍ଠା। ଆପଣମାନେ ଜାଣନ୍ତି କି ଏହି ରଥଗୁଡ଼ିକ ନୂଆ ଦାରୁରେ ପ୍ରତିବର୍ଷ ତିଆରି ହୁଏ? ହଁ ଆଜ୍ଞା, ନୀଳଗିରି ପର୍ବତରୁ ଦିଅଙ୍କ ପାଇଁ ବିଶେଷ ଦାରୁ ଆସେ, ଯାହାକୁ ପରମ୍ପରା ଅନୁସାରେ ଚୟନ କରାଯାଏ। ଏବଂ ଏହି ରଥଗୁଡ଼ିକର ଉଚ୍ଚତା ଜଗନ୍ନାଥଙ୍କ ରଥ ନନ୍ଦିଘୋଷ 45 ଫୁଟ, ବଳଭଦ୍ରଙ୍କ ରଥ ତାଳଧ୍ୱଜ 44 ଫୁଟ, ସୁଭଦ୍ରାଙ୍କ ରଥ ଦେବଦଳନ 43 ଫୁଟ ହୋଇଥାଏ। ପୁରୀର ରଥଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଅଛି। ଏହାର କାରଣ ହେଉଛି ଏହା ବିଶ୍ୱର ସବୁଠାରୁ ବଡ଼ ମାନବଟଣା ରଥଯାତ୍ରା। ଏହି ରଥଯାତ୍ରାରେ 10 ଲକ୍ଷରୁ ମଧ୍ୟ ଅଧିକ ଲୋକମାନେ ଯୋଗ ଦିଅନ୍ତି। ପୁରୀର ରଥଯାତ୍ରା ସବୁଠାରୁ ପୁରାତନ ଏବଂ ଅବିଚ୍ଛିନ୍ନ ରଥଯାତ୍ରା। ଖ୍ରୀଷ୍ଟାବ୍ଦ 1150ରୁ ଏହି ରଥଯାତ୍ରା ଆରମ୍ଭ ହୋଇଅଛି। ଏହା ଏକମାତ୍ର ରଥଯାତ୍ରା ଯେଉଁଠାରେ ଭଗବାନ ସାଧାରଣ ଭକ୍ତଙ୍କ ଘରକୁ ଯାଆନ୍ତି, ଯାହାକୁ ଆମେ ଗୁଣ୍ଡିଚା ଯାତ୍ରା ମଧ୍ୟ କହିଥାଉ। ରଥଯାତ୍ରାର ରହସ୍ୟକୁ ବୈଜ୍ଞାନିକମାନେ ମଧ୍ୟ ଅବମାନନା କରିପାରିନାହାନ୍ତି। ହଁ ଆଜ୍ଞା, କଥାରେ ଅଛି, ରଥ ଠିଆ ହେଲେ ବାରିଷ୍ଟା। ରଥ ଗତି କରିବା ଆଗରୁ ପବନ ବଦଳେ। ରଥଯାତ୍ରା ସମୟରେ କେବେ ମେଘ ଛାଇ ପଡ଼େନି। ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏଥିରେ ବ୍ୟାକ୍ଟେରିଆ ମଧ୍ୟ ବଢ଼େ ନାହିଁ। ଏହି ଯାତ୍ରା କେବଳ ଓଡ଼ିଶାର ନୁହେଁ, ଜାପାନରେ 5000ରୁ ଅଧିକ ଭକ୍ତ ପୁରୀ ରଥ ପରି ରଥ ଟାଣନ୍ତି। ଇଣ୍ଡୋନେସିଆ, ନ୍ୟୁୟର୍କ, ଆମେରିକାରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ଆଜିକାଲି ୟୁଟ୍ୟୁବ, ଫେସବୁକରେ ଲାଇଭ୍ ଦେଖନ୍ତି କୋଟି କୋଟି ଲୋକ। ତେଣୁ ବନ୍ଧୁଗଣ, ପୁରୀ ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଆତ୍ୱର ଜୀବନ୍ତ ପ୍ରତିଛବି। ଏହା ଭକ୍ତିର ଏକ ଅନନ୍ତ ନଦୀ। ଏହା ବିଶ୍ୱକୁ ଭାରତୀୟ ସଂସ୍କୃତିର ଦିବ୍ୟ ଦର୍ଶନ। ଯଦି ଆପଣ ଏହି ଭିଡ଼ିଓ ଦେଖି ଗର୍ବ ଅନୁଭବ କଲେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଆଉ ଯଦି କେବେ ପୁରୀ ରଥଯାତ୍ରା ଦେଖିନାହାନ୍ତି, ଜୀବନରେ ଥରେ ଏହି ମହାନ ଦୃଶ୍ୟ ଦେଖିବାକୁ ନିଶ୍ଚିତ ଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।